ଏକକାଳୀନ 2500 ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ମାତରମ୍ ଗାନ ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାୟ 2500 ଛାତ୍ରଛାତ୍ରୀଙ୍କ ପକ୍ଷରୁ ଏକକାଳୀନ ବନ୍ଦେ ମାତରମ୍ ଗାନ ଖୋଲାଯାଇଛି। 2500 ଛାତ୍ରଛାତ୍ରୀଙ୍କ ଦ୍ୱାରା ଏହି ବନ୍ଦେ ମାତରମ୍ ଗାନ ଖୋଲାଯାଇଛି। ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିରର ପ୍ରାୟ 2500 ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଆମର ଏହି ଜାତୀୟ ସଙ୍ଗୀତ ଆମ ପାଇଁ ପାଲଟି ଯାଏ ଜାତୀୟ ସ୍ୱର। ଏକ ରାଷ୍ଟ୍ର, ଏକ ଧର୍ମ, ଏକ ଆମ ବିଚାର, ମାତରମ୍ ମାତରମ୍ ପ୍ରଗତିର ଏ ସ୍ୱର। ଆସନ୍ତୁ ଏହି ମହାନ ସଙ୍ଗୀତକୁ ସମବେତ ଭାବରେ ଗାୟନ କରିବା ଆମ ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋ ନଗର ଅନୁଗୁଳର କ୍ରୀଡ଼ାଙ୍ଗନରେ। ପାଖାପାଖି 3500 ଜଣ ବିଦ୍ୟାର୍ଥୀ, 200 ଜଣ ଆଚାର୍ଯ୍ୟ ଆଚାର୍ଯ୍ୟା ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଭାରତୀୟ ତ୍ରିରଙ୍ଗା ପତାକାର ବେଶଭୂଷାରେ ସଗର୍ବେ ଗାଇବା ଆମ ଜାତୀୟ ସ୍ୱର ବନ୍ଦେ ମାତରମ୍। ଅଧିକାରୀ କର୍ମକର୍ତ୍ତା ଗାୟନ ପାଇଁ ପ୍ରସ୍ତୁତ ଥିବା ଛାତ୍ରଛାତ୍ରୀ ଓ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ସାମ୍ନା ପଟେ ଦଣ୍ଡାୟମାନ ପୂର୍ବକ ଏହି କାର୍ଯ୍ୟକ୍ରମଟିରେ ସାମିଲ ହେବେ। ସମସ୍ତେ ଏକଦମ ଦକ୍ଷ ରହିବା ବନ୍ଧୁ ବର୍ତ୍ତମାନ କେହି ହଲିବା ନାହିଁ। ମାନଙ୍କୁ ଅନୁରୋଧ ବନ୍ଦେ ମାତରମ୍ ଆରମ୍ଭ ହେବ। ସମ୍ମାନାର୍ଥେ ନିଜ ନିଜ ସ୍ଥାନରେ ଦଣ୍ଡାୟମାନ ହେବେ। ଏବେ ରାଷ୍ଟ୍ରଗୀତ ଆମ ଜାତିର ସ୍ୱର ଆମ ରାଷ୍ଟ୍ରର ଗୌରବ ବନ୍ଦେ ମାତରମ୍। ଏକଦମ ସିଧା ରହିବେ ସମସ୍ତେ। वंदे मातरम्।
वंदे ते गोड़ खोल के क्या हो आंगुड़ बुढ़ा के हला बुढ़ा आंगुड़ ही तम अधीर हला जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।